ଏବେ ସବ୍ସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଜଣଙ୍କୁ ଦବାଇ ଦିଅନ୍ତୁ ରାଜ୍ୟ ସରକାର ସଂଘ ବିରୋଧର ଅବଧିକୁ ବୃଦ୍ଧି କରିଛନ୍ତି ଏଣିକି ଚଉଦ ଦିନ ନୁହେଁ ଅଠେଇଶ ଦିନ ଯାଏ ସଂଘ ବିରୋଧରେ ରହିବା ପାଇଁ ପଡ଼ିବ ସରକାରୀ ସଂଘ ବିରୋଧ କେନ୍ଦ୍ରରେ ଏକୋଇଶ ଦିନ ଓ ଘରେ ସାତ ଦିନ ସଂଘ ବିରୋଧରେ ରହିବାକୁ ପଡ଼ିବ ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ସରକାର କୋଭିଡ଼୍ ନାଇଣ୍ଟିନ୍ ମୁଖପାତ୍ର ସୁବ୍ରତ ବାଗ୍ଚୀ ସରକାରୀ ସଂଘ ବିରୋଧ କେନ୍ଦ୍ରରେ ଆଖପାଖରେ ଶହେ ଚଉରାଳିଶ ଧାରା ଲାଗୁ ହେବ ବାହାର ଲୋକଙ୍କ ଯିବା ଆସିବା ଉପରେ କଟକଣା ରହିବ ସିସିଟିଭି କ୍ୟାମେରା ଜରିଆରେ ସମସ୍ତଙ୍କ ଗତିବିଧି ଉପରେ ନଜର ରହିବ ଏଥିସହ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ବାକ୍ଚି ମଧ୍ୟ କହିଛନ୍ତି ତା'ଛଡ଼ା ଆହୁରି ମଧ୍ୟ ଏହା ବି କହିଛନ୍ତି କ୍ୱାରେଣ୍ଟାଇନ୍ ପିରିୟଡ଼ ଭିତରେ ମଜୁରୀ କରିବାର ମଧ୍ୟ ସୁଯୋଗ ମିଳିବ ସରକାରୀ କେନ୍ଦ୍ରରେ ରହିବା ବେଳେ ଦଶ ଦିନ ଆପଣଙ୍କୁ କାମ ମଧ୍ୟ ମିଳିବ ଦିନକୁ ଦେଢ଼ଶହ ଟଙ୍କା ଲେଖା ହିସାବରେ ମଜୁରୀ ଦିଆଯିବ ସରକାର ଘୋଷଣା କରିଥିବା ଦୁଇହଜାର ଟଙ୍କା ସହିତ ପ୍ରତିଦିନର ମଜୁରୀକୁ ମିଶାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଯେମିତିକି ଆପଣମାନେ ଜାଣିଥିବେ ପୂର୍ବରୁ କିଛି ଦିନ ତଳେ ସରକାର ଘୋଷଣା କରିଥିଲେ ଯେଉଁମାନେ କ୍ୱାରେଣ୍ଟାଇନରେ ରହିବେ ସେମାନଙ୍କୁ ସମସ୍ତ ଖର୍ଚ୍ଚ ସହିତ ତା ବାଦ୍ ଅଲଗା ଆପଣଙ୍କୁ ଦୁଇ ହଜାର ଟଙ୍କା ଲେଖାଏଁ ମିଳିବ ତା ଛଡ଼ା ଏବେ ସରକାର ଆଉ କିଛି ଘୋଷଣା କରିଛନ୍ତି କି ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଠେଇଶ ଦିନ ରହିବେ ତାଙ୍କୁ ସେହି ପିରିୟଡ଼ ମଧ୍ୟରେ ଦଶ ଦିନ ମଧ୍ୟ କାମ ଯୋଗାଇ ଦିଆଯିବ ଯାହାକି ପ୍ରତିଦିନ ହିସାବରେ ଦେଢ଼ଶହ ଟଙ୍କା ଲେଖା ହେଲେ ଦଶ ଦିନରେ ଆପଣଙ୍କୁ पन्ध्र शङ्का तेणु इ पन्ध्रश आपणको अलगा दुई हजार टा मियो अठाइस दिन क्वारेन्टाइन मोट उपर उप आपूर्म साढे तिन हजार टा पै पारे क्वारेन्टाइन रे ए बड अपडेट कि सरकार एउटा अपडेट दिन्छ जहाँ जान जाँिराखेको दर कि क्वारेटाइन एणिक आउ चौध दिन रहिना अठाइस दिन ताकु गरिदिन्छ